ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଟାର ଏକ ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇକି ରେଡ଼ି କରିପାରିବେ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ଜାଗାରେ ନେଇଛି ଗୋଟେ ଗିନା ଅଟା। ଆପଣ ଚାହିଁଲେ ଏଠି ଅଧ ଗିନା ଅଟା ଆଉ ଅଧ ଗିନା ମଇଦା ମଧ୍ୟ ନେଇପାରିବେ, ନହେଲେ ଗୋଟେ ଗିନା ମଇଦାରେ ମଧ୍ୟ କରିପାରିବେ। ଅଟାର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏବେ ଏଥିରେ ଡାଇଜେସନ୍ ପାଇଁ ହାଫ୍ ଚାମଚ ଜୁଆଣି ଦେଇଦେଇଛି। ଆପଣ ଜୁଆଣି ଜାଗାରେ ଗୋଟା ଜିରା ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ଏସବୁ ଜିନିଷକୁ ହାତରେ ଏମିତି ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ୟାକୁ ଟିକେ ଏମିତି ହାତରେ ଘଷି ଘଷି ମିକ୍ସ କରିବେ, ଯାହାଫଳରେ କି ଆମର ରିଫାଇନ୍ ତେଲ ଆଉ ଅଟା ସବୁ ବଢ଼ିଆସେ ମିକ୍ସ ହେଇପାରିବ। ମିକ୍ସ କରିସାରିଲା ପରେ ହାତରେ ଏମିତି ମୁଠା କରି ଦେଖିବେ, ଯଦି ଏମିତି ମୁଠା ହେଉଥିବ ଆଉ ଛୁଇଁଲା ମାତ୍ରକେ ଭାଙ୍ଗି ଯାଉଥିବ, ତାମାନେ ଜାଣିବ ଆମର ଅଟା ଏଇଠି ପରଫେକ୍ଟ ଭାବରେ ଖାସ୍ତା ହେଇଯାଇଛି। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବହୁତ ବଢ଼ିଆସେ ଚକଡ଼ି ନେବା। ଏକା ସାଙ୍ଗରେ ବି ବିଲକୁଲ ବେଶୀ ପାଣି ଦେବେନି, ନହେଲେ ଅଟା ଆମର ପାଣିଆ ହେଇଯିବ। ତ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଏଠି ଚକଡ଼ି ନେଇଛି, ଯେମିତି ଆମେ ରୁଟି ପାଇଁ ଡୋ ବନେଇଥାଉ ସେମିତି ସଫ୍ଟ କରିକି ଚକଡ଼ି ନେଇଛି। ଏବେ ଏଥିରେ ଟିକେ ରିଫାଇନ୍ ତେଲ ଦେଇକି ତା ଉପରେ ଟିକେ ଭଲସେ ଗ୍ରେସ୍ କରିନେବା ଏବଂ ଆକୁ କଭର୍ କରିକି 15-20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତ ଅଟାରେ ଏମିତି ଟିକେ ତେଲ ଲଗାଇଦେବା ଦ୍ୱାରା ଅଟା ଆମର ବିଲକୁଲ ଡ୍ରାଏ ହେବ ନାହିଁ। ତ ଏବେ ଚାଲନ୍ତୁ ଆମର ଜଳଖିଆ ପାଇଁ ଗୋଟେ ଷ୍ଟଫିଙ୍ଗ ବନେଇ ନେବା। ଷ୍ଟଫିଙ୍ଗ ପାଇଁ ପ୍ରଥମେ ଏଠି ମୁଁ କିଛି ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟି ନେଇଛି। ଯଦି ଆପଣଙ୍କୁ ବନ୍ଧାକୋବି ପସନ୍ଦ ନୁହେଁ ତେବେ ଆପଣ ବନ୍ଧାକୋବି ଜାଗାରେ ଫୁଲକୋବିକୁ ମଧ୍ୟ ଛୋଟ ଛୋଟ କାଟିକି ନେଇପାରିବେ। ଏବେ ଏଥିରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। 2-3 କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏବେ ଏଠି ମୁଁ ହାଫ୍ ଚାମଚ ନେଉଛି ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଏଥିରେ 3 ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଚପ୍ କରିକି ଦେଇଦେଇଛି। ଏବେ ସବୁ ଜିନିଷକୁ ଟିକେ ହାତରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଲୁଣ ଆମେ ଏବେ ଆଡ଼୍ କରିବା ନାହିଁ, ଲୁଣ ଆମେ ଲାଷ୍ଟରେ ଆଡ଼୍ କରିବା। ଦେଖନ୍ତୁ ଏଠି ମୁଁ ମିକ୍ସ କରିସାରିଲାଣି, ତ ଲାଷ୍ଟରେ ଏବେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆକୁ ବିଲକୁଲ ବି ମିକ୍ସ କରିବେ ନାହିଁ। ଲୁଣକୁ ମିକ୍ସ କରିଦେଲେ ଲୁଣ ବନ୍ଧାକୋବି ଏବଂ ପିଆଜ ସାଙ୍ଗରେ ମିଶିକି ପାଣି ଛାଡ଼ିଦେବ, ତ ସେଇଥିପାଇଁ ଲୁଣକୁ ଆମେ ଲାଷ୍ଟରେ ମିକ୍ସ କରିବା। ଏଇଠି ଦେଖନ୍ତୁ ଅଟାକୁ ରଖିବାର ଆମର ପାଖାପାଖି 15-20 ମିନିଟ୍ ହୋଇଗଲାଣି, ଆକୁ ଅପେକ୍ଷା ଆହୁରି ଟିକେ ସଫ୍ଟ ହୋଇଯାଇଛି। ଏବେ ପୁଣି ଥରେ ଅଟାକୁ ଆମେ ହାତରେ ଏମିତି ଟିକେ ଭଲସେ ଚକଡ଼ି ନେବା, ବାସ୍ କିଛି ସେକେଣ୍ଡ ପାଇଁ ଚକଡ଼ିବା, ବେଶୀ ଚକଡ଼ିବା ଦରକାର ନାହିଁ। ତ ଦେଖନ୍ତୁ ଏଇଠି ମୁଁ ଅଟାକୁ ଚକଡ଼ି ସାରିଲାଣି, ଯେମିତି ଆମେ ରୁଟି ପାଇଁ ଗୁଳା ବନେଇଥାଉ ତ ଏଇଠି ଅଳ୍ପ ଅଳ୍ପ ହାତରେ ନେଇକି ଏମିତି ଗୁଳା ପ୍ରସ୍ତୁତ କରିନେବା। ଏହି ରେସିପିକୁ ଆପଣ ସକାଳର ବ୍ରେକଫାଷ୍ଟରେ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହି ରେସିପିଟି ବହୁତ କମ୍ ପରିଶ୍ରମରେ ଆଉ ବିନା ତରକାରୀରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ତ ଏଇଠି ଦେଖନ୍ତୁ ମୁଁ ଏହି ସେମ୍ ପ୍ରୋସେସ୍ରେ ସବୁ ଗୁଳାଗୁଡ଼ିକ ବନେଇକି ରେଡ଼ି କରିନେଇଛି। ତ ଏବେ ଏହି ଗୁଳାଗୁଡ଼ିକୁ ଚାଲନ୍ତୁ ବେଲି ନେବା। ତ ଏଇଠି ମୁଁ ଗୋଟେ ବେଲଣା ପେଡ଼ିରେ କିଛି ଶୁଖିଲା ଅଟା ଦେଇଦେଇଛି। ଅଟା ଉପରେ ଏମିତି ଗୋଟେ ଗୁଳାକୁ ନେଇକି ଟିକେ ପ୍ରେସ୍ କରିନେବି, ଯେମିତି ଗୁଳାର ଚାରିପଟେ ଅଟା ଲାଗିଯିବ। ଆଉ ଆକୁ ଏବେ ପୁରା ରାଉଣ୍ଡ ସେପ୍ ଦେଇକି ବେଲି ନେବା, ଠିକ୍ ଯେପରି ଆମେ ରୁଟି ବେଲିଥାଉ। ତ ଏଇଠି ଦେଖନ୍ତୁ ମୁଁ ରୁଟି ପରିକା ପୁରା ପତଳା କରିକି ବେଲି ନେଇଛି। ଏବେ ଏଥିରେ ଆମେ ଯେଉଁ ଲୁଣ ମିଶାଇକି ରଖିଥିଲେ ଷ୍ଟଫିଙ୍ଗରେ, ତ ଷ୍ଟଫିଙ୍ଗକୁ ଟିକେ ମିକ୍ସ କରିନେବା, ଯାହାଫଳରେ କି ଲୁଣ ସବୁଆଡ଼େ ମିକ୍ସ ହେଇପାରିବ। ଏଇ ଷ୍ଟଫିଙ୍ଗକୁ ଏବେ ରୁଟି ମଧ୍ୟରେ ଦେଇଦେବା। ଏଇଥିରେ ମୁଁ ଟିକେ ଅଧିକ ଷ୍ଟଫିଙ୍ଗ ଦେଇଦେଉଛି, ପାଖାପାଖି 2 ଚାମଚ ଭଳିଆ। ତ ଷ୍ଟଫିଙ୍ଗ ଟିକେ ଅଧିକ ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରୁଟିକି ଏବେ ଗୋଟେ ପଟ ସାଇଡ଼୍ରେ ଏମିତି ଫୋଲ୍ଡ କରିନେବା ଏବଂ ହାତରେ ଏମିତି ଟିକେ ଟିକେ ପାଣି ଲଗାଇକି ଆର ପଟ ସାଇଡ଼୍କୁ ମଧ୍ୟ ଫୋଲ୍ଡ କରିକି ତା ମଧ୍ୟରେ ଲଗାଇ ନେବା। ଏବେ ତଳପଟୁ ମଧ୍ୟ ହାତରେ ଏମିତି ଟିକେ ପାଣି ଲଗାଇକି ଫୋଲ୍ଡ କରିକି ଏମିତି ପ୍ରେସ୍ କରିନେବା ଏବଂ ଉପରେ ମଧ୍ୟ ଏମିତି ଟିକେ ପାଣି ଲଗାଇକି ହାଲକା ହାତରେ ପ୍ରେସ୍ କରିକି ଏମିତି ଫୋଲ୍ଡ କରିନେବା, ଯାହାଫଳରେ କି ରୁଟିକି ଆମେ ସେକିଲା ବେଳେ ବିଲକୁଲ ବି ଫିଟିବ ନାହିଁ ଏବଂ ଖାଇଲା ବେଳେ ପୁରା ଲେୟର୍ ବାଲା ପରଟା ବନେଇକି ରେଡ଼ି ହେବ। ତ ଏଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବେଲିକି ଦେଖାଇ ନେଉଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
सब्सक्राइब कला परे पाखरे गोटे छोट बेल आइकन आसीबो ताकू प्रेस करके ऑल बटन को क्लिक करिने बे जहां फळरे कि मो अपलोड करथिबा प्रतिटी नुवा वीडियो रो नोटिफिकेशन सर्वप्रथमे आपन मानक पाखरे पहुंचि परिबो। तो चालंथु बे हमर जळखिया को सेकी नबा। तो एटी मो प्रथमे गोटे तावा को गरम करिनिथली। तावा गरम हेगला परे हमर जळखिया रे मोटी तीनोटी देई देईछि। एक थरे बेसी देबे नहीं, जति कि जागा हबा आपन को तावा रे आपन सेती कि देबे। तो ये गोटे पट साइड सेकला आर पट साइड को एमती सेकी नहीं। तो आम जलखिया दुईपट साइड रू सेकला एबंधे मुझे तीन रु चार चमच रिफाइंड तेल दे दूँगी। आपड़ चाहिए आपको घी में सेकपारे ना बेसी तेल फ्राए। तो या सेकला बेले गोटे कथा को ध्यान रखिए, गैस फ्लेम को लो मीडियम ही रखिए, बिलकुल भी हाई करेंगे ना, कहीं आम भितर कंचा पर देचे ना सीझे ना, ऊपर क्रिप्सी हो किंतु भितर पर गुड़िक कंचा रही है, से लो मीडियम फ्लेम रे बहुत बढ़िया भाव सेकी ना। तो देखो ये दुईपट साइड रू बहुत बढ़िया भाव सेकी गला। तो या काढ़ गोटे प्लेट रखी नहीं। तो ये सेम प्रोसेस रे मु सब जलखिया को सेकी रेडी करी नहीं ची। तो बस रेडी गला आमर गर्मा गरम अटार हेल्दी आउ टेस्टी जलखिया। तो ये रेसीपी को आपड़ निश्चिंत थे घरे ट्राए करूँ, बनईकी खाला केमती लगला मत कमेंट बक्स में कमेंट कर निश्चिंत जनातु। आज रही बाय, पुणी देखा आउ एक नुआ रेसीपी सहित आउ एक नुआ वीडियो रे।